ହରି ଓଁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନम् ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟର ସମ୍ୟକ ଆଲୋଚନା। ନିଜର ବିବେକକୁ ମହତ୍ଵ ଦେବା ଏବଂ ନିଜର କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେବା ବା ପାଳନ କରିବା, ଏହି ଦୁଇଟି ଉପାୟ ମଧ୍ୟରୁ ଯେକୌଣସି ଗୋଟିଏକୁ ଯଦି ମନୁଷ୍ୟ ପାଳନ କରେ ବା ଦୃଢ଼ ଭାବରେ କାର୍ଯ୍ୟରେ ପରିଣତ କରେ, ତେବେ ତାହାର ଶୋକ ଚିନ୍ତା ସବୁ ଦୂରେଇ ଯାଏ। ଜଗତରେ ଆମେ ଯେତେ ସବୁ ଶରୀରମାନ ଆମକୁ ଦୃଶ୍ୟମାନ ହୁଅନ୍ତି ବା ଦୃଷ୍ଟିଗୋଚର ହୁଅନ୍ତି, କାଳକ୍ରମେ ସେମାନଙ୍କର ବିଲୟ ହେବ କିମ୍ବା ନଷ୍ଟ ହୋଇଯିବେ କିମ୍ବା ମରିଯିବେ। କିନ୍ତୁ ସେମାନଙ୍କ ମଧ୍ୟରେ ନିବାସକାରୀ ଜଣଙ୍କର ବିଲୟ ହୁଏ ନାହିଁ, ନଷ୍ଟ ହୁଏ ନାହିଁ କିମ୍ବା ମୃତ୍ୟୁ ମଧ୍ୟ ହୁଏ ନାହିଁ। ଯେପରି ଦେହ ବାଲ୍ୟାବସ୍ଥା ଛାଡ଼ି ଯୁବକ ଅବସ୍ଥାକୁ ଏବଂ ଯୁବକ ଅବସ୍ଥା ଛାଡ଼ି ବୃଦ୍ଧାବସ୍ଥାକୁ ଧାରଣ କରେ, ସେହିପରି ଦେହ ଭିତରେ ନିବାସକାରୀ ଜଣକ ମଧ୍ୟ ଗୋଟିଏ ଦେହ ଛାଡ଼ି ଆଉ ଗୋଟିଏ ଦେହକୁ ଧାରଣ କରିଥାଏ। ଯେପରି ମନୁଷ୍ୟ ପୁରାତନ ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରିଥାଏ, ସେହିପରି ଦେହ ଭିତରେ ନିବାସକାରୀ ଜଣକ ଶରୀର ରୂପୀ ଗୋଟିଏ ଆବରଣ ତ୍ୟାଗ କରି ଆଉ ଗୋଟିଏକୁ ଧାରଣ କରିନିଏ। ଯେଉଁ ସବୁ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ଆସେ, ସେସବୁ ଆଗରୁ ନଥାଏ କିମ୍ବା ପରେ ମଧ୍ୟ ରହେ ନାହିଁ ଏବଂ ମଝିରେ ମଝିରେ ସେଗୁଡ଼ିକର ପ୍ରତିକ୍ଷଣ ବିଲୟ ଘଟୁଥାଏ, ଅର୍ଥାତ୍ ପରିସ୍ଥିତି ଆତଯାତ ହେଉଥାଏ, ସଦାସର୍ବଦା ରହେ ନାହିଁ। ଏଭଳି ସ୍ପଷ୍ଟ ବିବେକ ହୋଇଗଲେ ଚାଞ୍ଚଲ୍ୟ, ଶୋକ ଓ ଚିନ୍ତା ରହିବ ନାହିଁ। ଶାସ୍ତ୍ରର ଆଦେଶ ମୁତାବକ ଯେଉଁ କର୍ତ୍ତବ୍ୟ କର୍ମ ପ୍ରାପ୍ତ ହୁଏ, ତାହାକୁ ଯଦି କାର୍ଯ୍ୟର ପୂର୍ତ୍ତି ଅପୂର୍ତ୍ତି ଏବଂ ଫଳର ପ୍ରାପ୍ତି ଅପ୍ରାପ୍ତିରେ ସମ ବା ନିର୍ବିକାର ରହି ପାଳନ କରିବା, ତେବେ କୌଣସି ଚାଞ୍ଚଲ୍ୟ ବା ଶୋକ ଚିନ୍ତା ରହିବ ନାହିଁ। ଏହା ଥିଲା ଆଜିର ବିଷୟବସ୍ତୁର ସମ୍ୟକ ଆଲୋଚନା। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆମେ ଟିକେ ଭଗବାନ ଚିନ୍ତନ କରିବା। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।